ଆଜି ଆମେ ଯେଉଁ ଜାଁଳା ଫାଣ୍ଡିରେ ୟୁଡ଼ି କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା ତା'ର ସ୍କେଚ୍ଟା ଆମେ ପବ୍ଲିକକୁ ଜାରି କରୁଛୁ। ବିଭିନ୍ନ ଜାଗାରେ ତାକୁ ଆମେ ଲଗାଇବୁ, ଅପିଲ୍ ମଧ୍ୟ କରିବୁ। ୟାଙ୍କ ବିଷୟରେ ଯଦି କୌଣସି ତଥ୍ୟ ଅଛି ତାହେଲେ ଆମର ଇନଭେଷ୍ଟିଗେଟିଂ ଅଫିସର ଯିଏ ଅଛନ୍ତି ଇନ୍ସପେକ୍ଟର କିମ୍ବା ଆମର ଡିସିପି ଅଫିସରେ ଜଣାଇବାକୁ ସମସ୍ତଙ୍କୁ ଅପିଲ୍ କରିବୁ। ଯେଉଁ ମୃତ ମହିଳା ଥିଲେ ତାଙ୍କ ବିଷୟରେ ଯେଉଁ ତଥ୍ୟ ଏମ୍ସ ପୋଷ୍ଟମର୍ଟମ୍ ରିପୋର୍ଟ ଏବଂ ଏମ୍ସକୁ ଆମେ ଯେଉଁ କ୍ୱେରି କରିଥିଲୁ ତାଙ୍କ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ତା ବିଷୟରେ ଆମେ କିଛି ତଥ୍ୟ କହୁଛୁ। ମୃତ ମହିଳାଙ୍କର ହାଇଟ୍ ଥିଲା 164 ସେଣ୍ଟିମିଟର ପାଖାପାଖି। ତାଙ୍କର ବୟସ 35-45 ବର୍ଷ ଥିଲା। ସିଏ ଇଲ୍ ନରିଷ୍ଟ ଥିଲେ, ତାଙ୍କୁ ମାଇକ୍ରୋ ବ୍ୟାକ୍ଟେରିଆମ୍ ଟ୍ୟୁବରକ୍ୟୁଲୋସିସ୍ ହୋଇଥିଲା। ଫେବୃଆରୀ 12 ତାଙ୍କର ଡେଡ୍ ବଡି ମିଳିଥିଲା। ଡକ୍ଟର କହିଛନ୍ତି ଡେଡ୍ ବଡି ଯେବେ ମିଳିଲା ତା'ର 3-6 ମଧ୍ୟରେ ତାଙ୍କର ଡେଥ୍ ହୋଇଥିଲା। ତେଣୁ ମୃତ ମହିଳା ଯେବେ ବି ଯଦି ନିଖୋଜ ହୋଇଥିବେ ତାହେଲେ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ନିଖୋଜ ହୋଇଥାଇପାରନ୍ତି। ସେ ଡାହାଣ ହାତରେ 4 ଆଲୁମିନିୟମ୍ ଚୁଡ଼ି ପିନ୍ଧିଥିଲେ। ତାଙ୍କ ଶରୀରରେ ସିଏ ବଟଲ୍ ଗ୍ରୀନ୍ କଲର୍ର ଗୋଟିଏ ସ୍ୱେଟର୍ ପିନ୍ଧିଥିଲେ, ଯେଉଁଟାର ଲେନ୍ଥ ଟିକିଏ ଲମ୍ବା ଥିଲା। ଡକ୍ଟର ଆଉ ଗୋଟେ ବି କଥା କହିଛନ୍ତି, ସେ ମୃତ୍ୟୁବରଣ କରିବା ପୂର୍ବରୁ 1.5-2 ପୂର୍ବରୁ ତାଙ୍କର ଲେଗ୍ ବୋନ୍ ଏବଂ ଆର୍ମ ହାତରେ ମାଇନର୍ ବୋନ୍ ଇଞ୍ଜୁରୀ ଥିଲା, ଯେଉଁଟାକି ଇରେଗୁଲାର ହିଲିଂ ହୋଇଛି ବିକଜ୍ ଅଫ୍ ଲ୍ୟାକ୍ ଅଫ୍ ନରିଶମେଣ୍ଟ ନ୍ୟୁଟ୍ରିସନ୍। ପ୍ରାଥମିକ ପର୍ଯ୍ୟାୟରେ ଆମ ପାଖରେ ଏତିକି ତଥ୍ୟ ଅଛି। ତାପରେ ଡକ୍ଟର ମଧ୍ୟ ଆମକୁ ଏତିକି କହିଛନ୍ତି, ତାଙ୍କର ନଖଗୁଡ଼ିକ ଯେଉଁଗୁଡ଼ାକ ଥିଲା ଅନ୍କେମ୍ପ୍ଟ ଆଣ୍ଡ ଇଲ୍ ମେଣ୍ଟେନ୍ଡ, ଯେଉଁଟାକି କଟାକଟି ନ କରିକି ଯେଉଁ ନଖ ବଡ଼ ହୋଇଥାଏ ତା ବିଷୟରେ ଡକ୍ଟର ସୂଚନା ଦେଇଛନ୍ତି। ଆମେ ଡକ୍ଟରଙ୍କୁ ଆହୁରି ମଧ୍ୟ କିଛି କ୍ୱେରି କରିଛୁ, ଆମ ପାଖରେ ଅଧିକ ତଥ୍ୟ ଆସିଲେ ଜଣାପଡ଼ିବ। ଏହିସବୁ ତଥ୍ୟକୁ ଆଧାର କରି ଏବଂ ସ୍କେଚ୍କୁ ଆଧାର କରି ଆମେ କହିରଖୁ, ଆମେ ସ୍କେଚ୍ ଯେତେବେଳେ ପ୍ରିପେୟାର ଯେଉଁ କରାଯାଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରିକି ହେଉ କିମ୍ବା ସ୍କେଚର୍କୁ କରିକି ହେଉ, ତାଙ୍କୁ ଆମେ ବେସିକ୍ ଡାଟା ଦେଇଥିଲୁ। ଆମ ପାଖରେ ସମ୍ପୂର୍ଣ୍ଣ କଙ୍କାଳଟି ଥିଲା, 206 ହାଡ଼ ଥିଲା। ଆମେ ତାଙ୍କର ଉପର ଭାଗର ଏଣ୍ଟା ଡାଇମେନ୍ସନ୍, ତାଙ୍କର ଲେନ୍ଥ, ୱାଇଡ଼୍ ଇତ୍ୟାଦି ଦେଇଥିଲୁ। ପୋଷ୍ଟମର୍ଟମ୍ ରିପୋର୍ଟର ଯେଉଁ ଜିଷ୍ଟଟା ଅଛି ତାକୁ ପଠାଇଥିଲୁ ଆମେ। ତା ବ୍ୟତୀତ କେଉଁ ପରିପାର୍ଶ୍ୱିକ ଅବସ୍ଥାରେ ସେ ଉଦ୍ଧାର କରାହୋଇଥିଲା, ଭୁବନେଶ୍ୱରର କ୍ଲାଇମେଟ୍ କ'ଣ ଇତ୍ୟାଦି ବିଷୟରେ ମଧ୍ୟ ଆମେ ତାଙ୍କୁ ଜଣାଇଥିଲୁ। ତାକୁ ଆଧାର କରି ସେ ଏ ସ୍କେଚ୍ଟି ପ୍ରସ୍ତୁତ କରିଛନ୍ତି। ଯେହେତୁ ଆମ ପାଖରେ ହାଡ଼ ଉପରେ ଥିବା ମାଂସ ଏବଂ ଆକୃତି, ଯେଉଁ ଚେହେରାର ଆକୃତି, ଶରୀରରେ ମାଂସ ଏବଂ ଚମଡ଼ା, ସ୍କିନ୍ କଲର୍ ଇତ୍ୟାଦି ଉପରେ ମଧ୍ୟ କୌଣସି ପରିଚୟ ପାଇବା ପାଇଁ ଆବଶ୍ୟକ ହୋଇଥାଏ। ଯେହେତୁ ଆମ ପାଖରେ ସେସବୁ ଜିନିଷ ନଥିଲା, କେବଳ ହାଡ଼ ଥିଲା, ତେଣୁ ଏ ସ୍କେଚ୍ଟା 100% ମ୍ୟାଚ୍ କରିବ ନାହିଁ, କିନ୍ତୁ ଏହା ଏକ ସୂଚନା ଦେଇପାରିବ ଏଇଭଳିଆ କିମ୍ବା ଏହାକୁ ମ୍ୟାଚ୍ କରୁଥିବା କୌଣସି ଚେହେରା ହୋଇପାରେ। ଆମେ ସେ ସଂସ୍ଥାଙ୍କୁ ଅନୁରୋଧ କରିଛୁ, ସେ ବିଭିନ୍ନ ସ୍କିନ୍ କଲର୍ ନେଇକି ବିଭିନ୍ନ ମାଂସ ଅଧିକ କମ୍ କରିକି କିଛି ଭେରାଇଟି ମଧ୍ୟ ସ୍କେଚ୍ ପଠାଇବେ, ତାକୁ ଆଗକୁ ମଧ୍ୟ ଆମେ ବିଭିନ୍ନ ଜାଗାରେ ଜନସାଧାରଣଙ୍କୁ ଲଗାଇବୁ। ତେଣୁ ୟା ଚେହେରା ସହ ମ୍ୟାଚ୍ କରୁଥିବା ଏବଂ ମୁଁ ଯାହା ଡେସ୍କ୍ରିପ୍ସନ୍ କହିଲି ତାକୁ ସହିତ ମ୍ୟାଚ୍ କରୁଥିବା କୌଣସି ଯଦି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଅଛି ଆମକୁ ଜଣାଇବାକୁ ଅନୁରୋଧ, ପୋଲିସକୁ ତଦନ୍ତରେ ସାହାଯ୍ୟ କରିବାକୁ ଅନୁରୋଧ। ନାଇଁ, 2 ପ୍ରକ୍ରିୟା ଅଛି। ଗୋଟେ ପ୍ରକ୍ରିୟା ହେଲା ଆମେ ସାକ୍ଷୀ ବୟାନ ସଂଗ୍ରହ କରୁଛୁ, ପାରିପାର୍ଶ୍ୱିକ ପରିବେଶକୁ ଅନୁଧ୍ୟାନ କରୁଛୁ, SFSLକୁ ପଠାଇଛୁ, ତାଙ୍କ ରିପୋର୍ଟ ଆସିଯିବ ଖୁବ୍ ଶୀଘ୍ର। ଥାନା ଚାରିପାଖର ସେ ଏରିଆର ଲୋକ, ଥାନାକୁ ସେ ସମୟରେ ଯେଉଁମାନେ ଆସିଥିଲେ, ବିଭିନ୍ନ ପ୍ରକାର ସାକ୍ଷୀ ପ୍ରମାଣ ଆମେ ବିଭିନ୍ନ ଲୋକଙ୍କୁ ପଚାରୁଛୁ। ଯେତେ ମିସିଂ ରିପୋର୍ଟ ହୋଇଛି ବିଭିନ୍ନ ଥାନାରେ ତାକୁ ଆମେ କଲେକ୍ସନ୍ କରିଛୁ ଏବଂ ଆହୁରି କରୁଛୁ ମଧ୍ୟ। ଯେଉଁଗୁଡ଼ା ମିସିଂ ରିପୋର୍ଟ କରିନାହାନ୍ତି ମଧ୍ୟ ତାକୁ ମଧ୍ୟ ଆମେ କଲେକ୍ସନ୍ କରିବାକୁ ଚେଷ୍ଟା କରୁଛୁ। ତା ବ୍ୟତୀତ ଆମ ପାଖରେ ଏଇ ଯେଉଁ ସୂଚନାଟା ଆସିଗଲା, ଏ ସୂଚନାକୁ ମଧ୍ୟ ଆମେ ଅଧିକ ଭାବରେ ସବୁଆଡ଼େ ଜଣାଇବୁ। ସ୍କେଚ୍ଟା ଗୋଟେ ଚିହ୍ନଟ କରିବାର ମାଧ୍ୟମ, ତା ବ୍ୟତୀତ ତଦନ୍ତ ଯେଉଁ ପ୍ରକ୍ରିୟା ଅଛି ସେଇଟା ମଧ୍ୟ ଚାଲିଛି। ଆମେ ତାଙ୍କର ପରିଚୟ ପାଇବା ପାଇଁ ଆମ ପାଖରେ ଯେତେ ସାଧନ ଅଛି ସବୁ ଆମେ ଲଗାଇବୁ, ସମ୍ପୂର୍ଣ୍ଣ ଭାବେ ଆମେ ଚେଷ୍ଟା କରିବୁ। 45 ବର୍ଷ ମହିଳା, କିନ୍ତୁ
तो 35 रु 45 किंतु ई महिला को केस तो बहुत वयस रो बोली वृद्धा बोली देखाउ छी या उठे पुलिस को चैलेंज कर दबो जे वृद्धा नै आमे विभिन्न डिस्क्रिप्शन मध्ये दे छी 35 रु 45 कहू छी मु सेटा कहली एटा केस ता जो जा छी 100% तांकर फोटोग्राफ नु एटा सर जो पटामुंड पर स्केच को माने किमि केबे भाव रे को कोटामुंड केसटा देखु तार डिफरेन्स यहाँ गुड़ाए ड्रेस हाथ में गोटे टाटू थी टाटू आम पर बहुत साय कर तेणु यही केस्रे आम पाखे केवल कंकालटा अच्छी व्यतीत जो डेस्क्रिप्शन अच्छी फोरेन्सिक रिपोर्ट अच्छी किसी सूचना दूसरी आमको जोटा कि कौन सी रोग था हाइट केत यू जिन जो दूसरी लाइफ स्टाइल विषय दूसरी कि इंगित कर एसबु को आधार करी आमे या भीतर समस्त को जणाइबो मु चेष्टा करबो तांका परिचय खोजियो सर आउ किछ साइंटिफिक मेथड रो हेल्प नेव नेव प्रक्रिया नै रहछि कि बेंगलोर रो नेले फोरेंसिक रो हेल्प नउ छथि एम्स रो पोस्टमार्टम आरो रिपोर्ट जदि छोडबे लोक माने करि कि आसेछि किछ साइंटिफिक मेथड अपन प्रॉब्लम बन करबे जेंति चिन्ह आउ टिके बेटर चिन्ह होबो इन्फॉर्मेशन मिलि होबो आमे देखिबो आवश्यकता पड़ले तार मते साजतम सर